हाय सांग मैंने नमस्कार। कार्तिक पूर्णिमार आपण मानक अभिनंदन। आम मंदिर जाऊँ मंदिर गलापर पोखरी डंगा भसैबू। कार्तिक पूर्णिमा देखिपे मंदिर केते भीड़। जहा हो आमर तो फाइनाल पूजा सरीगला। एबे हमें आउ गोटे जगह को जीवा। आ गला पर सेठी आपन देखेबे हम कोठी जाऊँ। आम आसी पहुँची गलु पट्टामुंडी गोटे गाँ पत्तरपुर। सेठी आम आसीसु देखापी बोईत बंधाण। ये साधव पुओ साधव बो मैंने रेडी हो सारे। चलतु आगू जी आपण मानक देखेबी। जाग जाग
ଆମେ ଏଠି ପହଞ୍ଚି ସାରିଲା ପରେ ମୋ ପୁଅ ଜିଦିଗଲା ଏ ଘୋଡ଼ାରେ ବସିବ ବୋଲି। ତା କଥା ହିଁ ତା ବାପା ଶୁଣିବେ, ମୋ କଥା ତ ଶୁଣିବେନି। ତାକୁ ସେ ଘୋଡ଼ାରେ ବସାଇ ଦେଲେ। ତାପରେ ତାର କି ଖୁସି। ବୁଲାବୁଲି ତ ସରିଗଲା। ଆମେ ନଈ ପାଖକୁ ଗଲୁ। ଆମେ କହିଲେ ଟିକେ ସାଧବ ପୁଅ ସାଧବ ବୋହୂମାନେ ଆସିବେ ଦେଖିବା, ହେଲେ ସେମାନେ ତ ବହୁତ ଲେଟ୍ କରିଦେଲେ। ଆଉ ଇଏ କହିଲେ ଆଉ ଖରାରେ ବୁଲି ପାରିବେନି, ଚାଲ ଘରୁ ଯିବା। ଆଙ୍କୁ ମୁଁ କହିଲି ଆଉ ଟିକେ ରୁହ, ଟିକେ ସାଧବମାନେ ବାଣିଜ୍ୟ କରିବାକୁ ଯାଆନ୍ତୁ, ଆମେ ଦେଖିଦେଇ ପଳେଇବା। ହେଲେ ସିଏ କହିଲେ ନାଇଁ, ଖରାରେ ମୁଁ ଆଉ ରହିପାରିବିନି, ତୁ ଚାଲ ଘରକୁ ଯିବା। ଆଉ ଦେଖନ୍ତୁ ସେ ରାଗିକି କେମିତି ମୁହଁ କରି ଫଟୋ ଉଠେଇଛନ୍ତି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗେ? ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।